ଅଷ୍ଟମ ବେତନକୁ ନେଇ ବଡ଼ ସୂଚନା ଦେଲେ ସରକାର। ଏହି କାରଣ ପାଇଁ ବୁଡ଼ିପାରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଟଙ୍କା। ଅଷ୍ଟମ ବେତନକୁ ନେଇ ଆସିଲା ଆଉ ଏକ ବଡ଼ ଖବର, ଯାହା ପେନ୍ସନଭୋଗୀ ଓ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଅଷ୍ଟମ ବେତନରେ କେତେ ଦରମା ବଢ଼ୁଛି, କେତେ ହେବ ଫିଟମେଣ୍ଟ ଫ୍ୟାକ୍ଟର, ଏହିଭଳି ଭାବରେ କିଛି ସାଇବର ଠକେଇ ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଜାଣିବା, ଏହାଦ୍ୱାରା କର୍ମଚାରୀମାନେ କିଭଳି ଏହି ଠକେଇରୁ ରକ୍ଷା ପାଇବେ। ଆସନ୍ତୁ ଜାଣିବା, ଏନେଇ ସରକାର ମଧ୍ୟ ଏକ ବଡ଼ ସୂଚନା ଜାରି କରିଛନ୍ତି। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଅଷ୍ଟମ ବେତନ ନାଁରେ ଦେଶରେ ଏବେ ଆଉ ଏକ ସାଇବର ଠକେଇ ଚାଲିଛି। ବେତନ ଗଣନା ନାଁରେ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରୁଛନ୍ତି ଠକ। ଯଦି ଆପଣ ଏହିଭଳି ଠକେଇରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅଷ୍ଟମ ବେତନ ଲାଗୁ ହେବା ନେଇ ସାଇବର ଠକମାନେ ପ୍ରଥମେ କର୍ମଚାରୀଙ୍କ ଦରମା ବୃଦ୍ଧି ଦେଖାଇ ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରାଉଛନ୍ତି ଏବଂ ଅଷ୍ଟମ ବେତନ ଲାଗୁ ହେବା ପରେ ସେମାନଙ୍କ ନୂଆ ଦରମା କେତେ ହେବ ସେନେଇ ସରକାରୀ କର୍ମଚାରୀଙ୍କୁ ହ୍ୱାଟ୍ସଆପ୍ ମେସେଜ କରୁଛନ୍ତି। ଏହି ମେସେଜ ସହ ଏକ APK ଫାଇଲ ଆଟାଚ୍ କରି ପଠାଯାଉଛି, ଯାହାକୁ ସାଲାରୀ କାଲକୁଲେଟର ନାଁ ଦିଆଯାଇଛି, ଯାହା ପ୍ରଥମେ କର୍ମଚାରୀଙ୍କ ଭରସା ଜିତିବ। ଯଦି ଆପଣ ଏହି APK ଫାଇଲକୁ ଡାଉନଲୋଡ୍ ଏବଂ ଇନଷ୍ଟଲ କରିବେ, ମାତ୍ରେ ମୋବାଇଲର ପୂରା ନିୟନ୍ତ୍ରଣ ସାଇବର ଅପରାଧୀଙ୍କ ପାଖକୁ ଆସିଯାଇଥାଏ। ଏହି ନକଲି ଆପ୍ ମୋବାଇଲରେ ଇନଷ୍ଟଲ ହେବା ପରେ କର୍ମଚାରୀଙ୍କ ସମସ୍ତ ସୂଚନା, ବ୍ୟାଙ୍କିଂ ବିବରଣୀ ଏବଂ OTP ଠକଙ୍କ ହାତରେ ଲାଗିଯାଏ। ପରେ ଠକମାନେ ସମସ୍ତ ଟଙ୍କା ଉଠାଣ କରିପାରନ୍ତି। ସରକାରୀ କର୍ମଚାରୀମାନେ ଦରମା, ପେନ୍ସନ ଏବଂ ଅଷ୍ଟମ ବେତନ ସହ ଜଡ଼ିତ କିଛି ତଥ୍ୟ ପାଇବା ଲାଗି ସରକାରୀ ୱେବସାଇଟ ଯାଞ୍ଚ କରିବା ଜରୁରୀ। ଅଷ୍ଟମ ବେତନ କମିଶନ ଅପଡେଟ୍ ନେଇ ଏହି ୱେବସାଇଟ ଭଳି ସରକାରୀ ୱେବସାଇଟରେ ଯାଞ୍ଚ କରିବେ। ଯେକୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ସର୍ବଦା ଯାଞ୍ଚ କରିବା ଜରୁରୀ। ଯଦି ଆପଣ କୌଣସି ଅଜଣା ୱେବସାଇଟରୁ ଅଷ୍ଟମ ବେତନ ନେଇ କୌଣସି ମେସେଜ ପାଇଲେ, ତେବେ ତାହାକୁ ତୁରନ୍ତ ଡିଲିଟ୍ କରନ୍ତୁ ଏବଂ ନିଜର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି OTP ସେୟାର କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି, ଧନ୍ୟବାଦ।